ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଭ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ବର୍ତ୍ତମାନ ସ୍ୱାଗତ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଭଗବାନଙ୍କ କୃପାରୁ ଆପଣ ନିଶ୍ଚିତ ଭଲରେ ଥିବ ଏବଂ ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ସାହାରା ଇଣ୍ଡିଆ ପକ୍ଷରୁ ଯାହା ବର୍ତ୍ତମାନ ଅଛି, ସାହାରା ସେବି କେସ୍ର ମ୍ୟାଟର କୁହନ୍ତୁ ଏବଂ ସାହାରା ପୋର୍ଟାଲ ମ୍ୟାଟର କୁହନ୍ତୁ ଏବଂ ସବୁଠୁ ଆଉ କିଛି କଷ୍ଟମରଙ୍କର ମଧ୍ୟ ଅଭିଯୋଗ ଅଛି, ତା ଦେହରେ ଆପଣଙ୍କର କ୍ୟୁସ୍ ଅଫ୍ ମ୍ୟାଟର କୁହନ୍ତୁ। ତ କ୍ୟୁସ୍ ଅଫ୍ ମ୍ୟାଟର ମଧ୍ୟ ବହୁତ ବଡ଼ ଗୋଟେ ପଦକ୍ଷେପ, ମାନେ ବହୁତ ବଡ଼ କାର୍ଯ୍ୟକ୍ରମ। ବହୁତ ଲୋକଙ୍କର କ୍ୟୁସ୍ ଅଫ୍ରେ ମଧ୍ୟ ରହିଯାଇଛି ଏବଂ ସେମାନେ ପେମେଣ୍ଟ ପାଇନାହାନ୍ତି ନା ଏବେ ଅଫିସ୍ ମାଧ୍ୟମରୁ ପାଇପାରୁନାହାନ୍ତି। ତ ସେଥିପାଇଁ ଅନେକ କେସ୍ ମଧ୍ୟ ଚାଲିଛି, ଅନେକ କୋର୍ଟରେ ମଧ୍ୟ କେସ୍ ଚାଲିଛି। ତ ଆପଣମାନଙ୍କ ପାଖରେ ବର୍ତ୍ତମାନ ପୋର୍ଟାଲ ସମ୍ବନ୍ଧୀୟ କିଛି ତଥ୍ୟ ଉପସ୍ଥାପନ କରିବା ଏବଂ ତାପରେ କ୍ୟୁସପ୍ର ମଧ୍ୟ ତଥ୍ୟ ଉପସ୍ଥାପନ କରିବା ଏବଂ କ୍ୟୁସପ୍ର କ'ଣ ଡେଟ୍ ଅଛି, ଆଗକୁ କ'ଣ ସମ୍ଭାବନା ହେବାର ଅଛି, ସେ ବିଷୟରେ ଆଲୋଚନା କରିବା ଏବଂ ଲାଟେଷ୍ଟ ଅପଡ଼େଟ୍ କ'ଣ କେସ୍ରେ ରହିଛି ସେ ମଧ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବା। ମୋଟାମୋଟି ଭାବେ ବହୁତ କେସ୍ ବର୍ତ୍ତମାନ ସାହାରା ଆଉ ସରକାରଙ୍କ ଭିତରେ ବହୁତ କେସ୍ ଅଛି, ସାହାରା କଷ୍ଟମରମାନଙ୍କ ଭିତରେ ବହୁତ କେସ୍ ଅଛି ଏବଂ ସରକାର କଷ୍ଟମରମାନଙ୍କ ଭିତରେ କେସ୍ ଅଛି। ତ ଏଇଭଳିଆ ସବୁଯାକ ଅପଡ଼େଟ୍ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ଲାଟେଷ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଅପଡ଼େଟ୍ ଗୁଡ଼ାକ ଠିକ୍ ଟାଇମ୍ରେ ଆପଣ ପାଇପାରିବେ। ଯେତେବେଳେ ନ୍ୟାସନାଲ୍ ମିଡ଼ିଆ ମାଧ୍ୟମରେ ଆମେ କିଛି ପାଇପାରୁନାହିଁ, ଆପଣମାନେ କିଛି ଖବର ବର୍ତ୍ତମାନ ପାଇପାରୁନାହାନ୍ତି, ଏ ସମ୍ପର୍କିତ ବହୁତ ବଡ଼ ବଡ଼ ଖବର ମଧ୍ୟ ପ୍ରକାଶ ହେଉନାହିଁ। ଯେମିତିକି ଆପଣମାନେ ଜାଣନ୍ତି, ସାହାରା ସେବି ମ୍ୟାଟର ବହୁତ ହାଇଲାଇଟେଡ଼ ମ୍ୟାଟର, ଯେଉଁଟା ଦୀର୍ଘ ଦିନର ଯେଉଁ ଆମର ସମସ୍ୟା, ଯାହା ଅନ୍ତ ଘଟିବାକୁ ଯାଉଥିଲା 23 ତାରିଖ ଦିନ, କିନ୍ତୁ 22 ତାରିଖ ରାତିରେ ଆପଣ ଦେଖନ୍ତୁ କେହି ଜାଣିନାହାନ୍ତି, ତା ଦେହରେ ସେବି, ସରକାର, ସାହାରା ସେମାନେ ମିଶିକିରି ତାରିଖଟାକୁ ରାତିରେ ତାଙ୍କର କୋର୍ଟରେ କଥାବାର୍ତ୍ତା ହେଇ, ସୁପ୍ରିମକୋର୍ଟ ଆ ଦେହରେ ସମ୍ପୂର୍ଣ୍ଣ ସମ୍ପୃକ୍ତ ଏବଂ ତାରିଖକୁ ଏକ୍ସଟେନସନ୍ କରିଦେଲେ। ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଏକ୍ସଟେନସନ୍ କରିଦେଲେ, ତେଣୁ ଏ କାହାରିକି ଏହାର ଖବର ବି ମିଳିଲାନି ନା କେହି ଜାଣିପାରିଲେ ନାହିଁ। ତ ଏଇଭଳିଆ କିଛି ଘଟଣା ଘଟୁଛି ଆମର ସାଧାରଣ ଜମାକର୍ତ୍ତାଙ୍କ ପାଇଁ। ତେଣୁ ଏ କଥାକୁ ଗୋଟେ ବହୁତ ବଡ଼ ନ୍ୟାସନାଲ୍ ମିଡ଼ିଆ ସ୍ତରରେ ଯଦି ହାଇଲାଇଟ୍ କରାଯାଆନ୍ତା, ତାହେଲେ ତାର ପ୍ରଭାବ ମଧ୍ୟ ଅନୁଭବ ହୁଅନ୍ତା। ସେମାନେ ତ କରୁନାହାନ୍ତି। ତେବେ ଛାଡ଼ନ୍ତୁ, ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ସବୁ ଇନଫର୍ମେସନ୍ ପାଇପାରୁଛନ୍ତି ଏବଂ କେମିତି ଆପ୍ଲାଏ କରିବେ, ତ ଆପ୍ଲାଏର ଡେଫିସିଏନ୍ସି ଆସୁଛି, ତା ପାଇଁ କ'ଣ ସମାଧାନ ହେବ, ତେଣୁ ଆପଣ ଏହାକୁ ହିଁ ପାଥେୟ କରିଛନ୍ତି ଏବଂ ଧୈର୍ଯ୍ୟର ସହିତ ଦେଖନ୍ତୁ ଏବଂ ଯାହା କାର୍ଯ୍ୟକ୍ରମ ଆସୁଛି ତାକୁ ଆପଣ ବୁଝି ବିଚାରିକିରି କାମ କରନ୍ତୁ। ହଉ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସବୁଠୁ ଲାଟେଷ୍ଟ ଅପଡ଼େଟ୍ ଯେଉଁ ଅଛି ମୁଁ ତାହା ଉପସ୍ଥାପନ କରୁଛି। ଆପଣ ଦେଖନ୍ତୁ, ଆପଣ ପୋର୍ଟାଲ ଯେଉଁମାନେ ଦେଖିଥିବେ, ଯେଉଁମାନେ ଦେଖିନଥିବେ, ପୋର୍ଟାଲରେ ଆପଣଙ୍କର ଲଗ୍ଇନ୍ କରିସାରିଲା ପରେ ରିସବମିସନ୍ ଲଗ୍ଇନ୍କି ଯାଉଛନ୍ତି ଏବଂ ଲଗ୍ଇନ୍କି ଗଲା ପରେ ରିସବମିସନ୍ ଲଗ୍ଇନ୍ ଦେଖନ୍ତୁ, ଏ ଯେଉଁ ପେଜ୍ଟି ଅଛି ସେ ପେଜ୍ରେ ଆପଣଙ୍କର 2 3ଟା କାଟାଗୋରୀ ସେ ଲେଖିଛି। ଦେଖନ୍ତୁ, ଫେଜ୍ 1, ଫେଜ୍ 2, ଫେଜ୍ 3। ଫେଜ୍ 1ରେ ଆପଣଙ୍କର 10,000 ଭିତରେ ଏବଂ ଫେଜ୍ 2ରେ 19,999 ଭିତରେ ଏବଂ ଫେଜ୍ 3ରେ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କ ସାମ୍ନାରେ ସେଇଥିପାଇଁ ମୁଁ ଉପସ୍ଥାପନ କଲି, ମାତ୍ର 3ଟା ଫେଜ୍ କରାହେଇଛି, ଯେଉଁଟା 2 ନମ୍ବର ଫେଜ୍ ବର୍ତ୍ତମାନ ଚାଲିଛି। 20,000 ଭିତରେ, 19,999 ଭିତରେ ଯେଉଁମାନଙ୍କର ଅଛି ସମ୍ପୂର୍ଣ୍ଣ ଡିପୋଜିଟ୍ ଆମାଉଣ୍ଟ, ସେ ରିସବମିଟ୍ କରୁଛନ୍ତି। ଆପଣମାନେ ବହୁତ ବ୍ୟସ୍ତ ହେଉଛନ୍ତି ଯେ ତା ଉପରକୁ ଗଲେ କ'ଣ କରିବା, ଯାହାଠୁ 20,000ରୁ ଅଧିକା ଅଛି। କିଏ କହୁଛି 5 ଲକ୍ଷ ଉପରକୁ ମୋର ଥିଲା, ମୁଁ କ'ଣ କରିବି? କିଏ କହୁଛି ମୋର ବହୁତ ଟଙ୍କା ଅଛି, ମୁଁ କ'ଣ କରିବି? ତ ଆପଣମାନଙ୍କୁ ମଧ୍ୟ ଚାନ୍ସ ମିଳିବ, ସୁବିଧା ମିଳିବ ରିସବମିଟ୍ କରିବା ପାଇଁ। କେବେ ନା ଜଷ୍ଟ ଏଇ 19,999 ପାରି ହେଇଗଲା ପରେ, ଅର୍ଥାତ୍ 20,000 ଉପରକୁ ଏଭବ୍ ଯେଉଁମାନେ ଅଛନ୍ତି, 20,000 ଆଣ୍ଡ ଏଭବ୍, ସେମାନଙ୍କ ପାଇଁ ଯେତେବେଳେ ପୋର୍ଟାଲ ବି ଷ୍ଟାର୍ଟ ହେବାକୁ ଯାଉଛି, ସମସ୍ତଙ୍କ ପାଇଁ, ଇଭିନ୍ 20,000 ହେଉ ବା 20 ଲକ୍ଷ ହେଉ ବା କୋଟିଏ ହେଉ ବା 5 ଲକ୍ଷ ହେଉ, ସମସ୍ତଙ୍କ ପାଇଁ ରିସବମିଟ୍ କରିବାର ଅପସନ୍ ଆସିବ। ଏଇଟା ହେଉଛି ନିଶ୍ଚିତ ସତ। ଗଲା ଦ୍ୱିତୀୟ କଥା, ଯେଉଁମାନଙ୍କର 31/3/2023 ମସିହା ପରେ ପୁରିଛି, ସେମାନେ ବି ବ୍ୟସ୍ତ ହେଉଛନ୍ତି, ତାଙ୍କ ପାଇଁ କ'ଣ ଅପସନ୍ ଆସିବ? ଯେତେବେଳେ 20,000 ଉପରକୁ ସବୁ ଆସିଯିବ, ନିଶ୍ଚିତ ତାଙ୍କ ପାଇଁ ବି କିଛି ବ୍ୟବସ୍ଥା ଆସିବ ଏବଂ ଡେଥ୍ କ୍ଲେମ୍ ପାଇଁ ମଧ୍ୟ, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ସେ ଯେଉଁ ଆମର ଟିମ୍ଟି ଗଠନ କରାହେଇଛି, ଆର୍ ସୁଭାଷ ରେଡ୍ଡି, ମାନ୍ୟବର ଏକ୍ସ। ରିଟାୟାର୍ଡ଼ ଜଜ୍ ଯେଉଁମାନେ ଅଛନ୍ତି। ତେଣୁ ଏବଂ ଅନ୍ୟ ଯେଉଁ ଟିମ୍ଟି ହେଇଛି ସିଆର୍ସିଏସ୍ର, ସେମାନେ ସବୁ ଦାୟିତ୍ୱ ଯେହେତୁ ବୁଝିବେ, ତେଣୁ ସିଏ ଡେଥ୍ କେସ୍ଠୁ ଆରମ୍ଭ କରିକିରି ଏ ଅନ୍ୟ ଗୁଡ଼ାକ କେସ୍ ମଧ୍ୟ ତା ଭିତରକୁ, ଯେଉଁମାନେ ସୋସାଇଟି ମଧ୍ୟରେ ଅଛନ୍ତି, ସେମାନେ ସବୁ ଏଇ ସ୍କିମ୍ର ଯେଉଁ 20,000 ଆଣ୍ଡ ଏବଭ ସ୍କିମ୍ ଯେତେବେଳେ ଆସିବ, ତେଣୁ ସେଇଥିପାଇଁ ସେଇଟା ଭାବିଚିନ୍ତିକି ସେମାନେ ରହିଛନ୍ତି। କାହିଁକି ସେମାନେ ଯେତେବେଳେ ଜଣାଉଛନ୍ତି କୋର୍ଟ ଆଗରେ ଯେ କୋଟି କୋଟି ଲୋକଙ୍କର ଯେତେବେଳେ ଆପ୍ଲାଏ ହେଉଛି, ଆମେ ତାକୁ ହ୍ୟାଣ୍ଡେଲ୍ କରିପାରୁନା। ସିଆର୍ସିଏସ୍ ସିଧାସଳଖ ଭାବରେ ଏକଥା କହିଛି, ଯାହାଫଳରେ କି ଡେରି ହେଉଛି ବା ରିଜେକ୍ସନ୍ ହେଉଛି ବା ଅସୁବିଧା ହେଉଛି। ତେଣୁ ବର୍ତ୍ତମାନ ସେ ଚିନ୍ତା କରୁଛନ୍ତି, 20,000 ଉପରକୁ ବର୍ତ୍ତମାନ ସମସ୍ତେ ପୁଣି ଆପ୍ଲାଏ କରିବେ, ସେ ପୁଣି ଅସୁବିଧାରେ ପଶିବେ, ଲୋକଙ୍କୁ ପେମେଣ୍ଟ ଦେଇପାରିବେ ନାହିଁ। ତେଣୁ ପ୍ରଥମେ ସେ 20,000 ଭିତରଟା କ୍ଲିଅର କରିଦେଲା ପରେ ଉପର ଫେଜ୍ରେ ସମସ୍ତଙ୍କୁ ଆପ୍ଲାଏ ହେବ। ଦେଖନ୍ତୁ, ଲେଖା ହେଇଛି clear, all eligible would be communicated soon। ତା ଉପରକୁ ଯେତେ ରହିଲେ ସମସ୍ତଙ୍କୁ ଆପ୍ଲାଏ କରିବା ପାଇଁ ଫେଜ୍ 3ରେ ଯେତେବେଳେ ସୁଯୋଗ ଦିଆଯିବ, ତେଣୁ ସେଇଥିପାଇଁ ଲମ୍ବା ହେଇଯାଉଛି। ତେଣୁ ଏଇଟା ବି ନିଶ୍ଚିତ ସତ କଥା, ଆପଣ ସୁଯୋଗ ମିଳିବ, ଯେତେ ଲୋକଙ୍କର ଅଛି ସମସ୍ତଙ୍କର ହେବ। ଏବଂ କ୍ୟୁସବ୍ ଯେଉଁମାନେ ଅଛନ୍ତି, କ୍ୟୁସବ୍ ଜମାକାରୀ ମଧ୍ୟ ଆଶା ହରାନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ତାଙ୍କ ପାଇଁ ମଧ୍ୟ ଗୋଟେ ଏନ୍ସିଏଲ୍ଟିରେ କେସ୍ ଚାଲିଛି, ହେଲା। ଏନ୍ସିଏଲ୍ଟି ଯେଉଁ କେସ୍ ଚାଲିଛି, ସେ ସିଗ୍ମା ସପ୍ଲାଏ ଚେନ୍ର ସାହାରା ଇଣ୍ଡିଆ ସାଙ୍ଗରେ କେସ୍ ଚାଲିଛି ସେଇ କ୍ୟୁସବ୍ ବାବଦରେ। ତେଣୁ ହୁଏତ ସରକାର ବା ମାନ୍ୟବର ସୁପ୍ରିମକୋର୍ଟ ମାଗିପାରନ୍ତି କେତେ କେତେ ଲୋକଙ୍କର କେତେ କେତେ ପଇସା ଅଛି। ଯଦି ମାଗନ୍ତି ବହୁତ ଭଲ କଥା, ସମସ୍ତଙ୍କର ତା ଭିତରେ ବି ସବମିଟ୍ କରିବାକୁ ପଡ଼ିବ ଆଉ ତା ଦେହରୁ ଉପକୃତ ହୋଇପାରିବେ କ୍ୟୁସବ୍ ଜମାକାରୀ ଯେଉଁମାନେ ଅଛନ୍ତି। ତାହା ମଧ୍ୟ 6 ତାରିଖ ଆପଣଙ୍କର ଆଗ ଆସନ୍ତା 6 ତାରିଖ ମେ ମାସର କ୍ୟୁସବ୍ର ଏନ୍ସିଏଲ୍ଟିରେ ତାରିଖ ଅଛି। ତେଣୁ ସେ 6 ତାରିଖରେ ମଧ୍ୟ ଆପଣମାନଙ୍କ ପାଇଁ କିଛି ସୁଯୋଗ ସୃଷ୍ଟି ହେବ। ତେଣୁ ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ସୁଯୋଗ ନିଶ୍ଚିତ ଆସୁଛି, କିଛି ନା କିଛି ସୁଯୋଗ ଆସିବ। ଆଉ ସବୁଠୁ ଅପ୍ରିୟ ସତ କଥା ହେଉଛି, ଯଦି ଅନ୍ୟ କୌଣସି କମ୍ପାନୀମାନଙ୍କର ପଇସା ବର୍ତ୍ତମାନ ଚିଟଫଣ୍ଡ କମ୍ପାନୀର ମିଳିପାରୁନାହିଁ, କିନ୍ତୁ ସାହାରାର ବ୍ୟବସ୍ଥା କରାଯାଇ ପଇସା ମିଳୁଛି ବା ପୋର୍ଟାଲ ମାଧ୍ୟମରେ କିଛି ମିଳୁଛି, ତାହାକୁ ପୁଣି ଆହୁରି କଡ଼ାକଡ଼ି କରିଦିଆଯିବ ଏବଂ ସମସ୍ତେ ଉପକୃତ ହେବେ। ଏ କଥା ମଧ୍ୟ ସତ୍ୟ। କାହିଁକି ନା ଯଦି କମ୍ପାନୀର ଆସେଟ୍ ବା ସମ୍ପତ୍ତି ନଥାନ୍ତା, ତାହେଲେ ସମସ୍ତେ ମୁହଁ ଫେରେଇ ଦିଅନ୍ତେ, କେହି ତାହାକୁ ଚାହାନ୍ତେ ନାହିଁ। କେଉଁ ସରକାର ହେଉ, କେଉଁ ପୋର୍ଟାଲ ହେଉ, କିଛି କାମ କରନ୍ତା ନାହିଁ। ଯେହେତୁ କମ୍ପାନୀର ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ଅଛି ବା ସମ୍ପତ୍ତି ଅଛି, ତେଣୁ ସେ ପୋର୍ଟାଲ ମାଧ୍ୟମରେ ହେଉ, ଯେଉଁ ମାଧ୍ୟମରେ ହେଉ, ସେମାନେ ଆରାମସେ ଦେଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେହେତୁ ଦେଇପାରିବେ ଅଛି, ତେଣୁ ସମ୍ଭାବନା ବି ଅଛି ଏବଂ ଲୋକଙ୍କର ଆଶା ମଧ୍ୟ ପୂରଣ ହେବ। ଯଦି ନଥାନ୍ତା, ତାହେଲେ ସମ୍ଭାବନା ନଥାନ୍ତା। ତେଣୁ ଆପଣମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ, ନିଶ୍ଚିତ ସୁଯୋଗକୁ ଅପେକ୍ଷା କରନ୍ତୁ ଏବଂ ପୋର୍ଟାଲଟାକୁ ସମ୍ପୂର୍ଣ୍ଣ ବ୍ୟବହାର କରନ୍ତୁ। ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ପୋର୍ଟାଲଟା ହିଁ ଏକ ମାତ୍ର ଉପାୟ, ତେଣୁ ଆପଣଙ୍କର ଡେଫିସିଏନ୍ସି ଆସୁ, ସେ ନେକ୍ସଟ ଟାଇମ୍, ସେକେଣ୍ଡ ଟାଇମ୍ ବି ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତେଣୁ ସେମାନେ କିଛି ବୁଝୁନାହାନ୍ତି, ଆମ ପାଖରେ ଆଉ ବିକଳ୍ପ ହେଉଛି କେବଳ ପୋର୍ଟାଲ। ତେଣୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ, ପୋର୍ଟାଲରେ ଆପ୍ଲାଏ କରନ୍ତୁ ବା ରିସବମିଟ୍ କରନ୍ତୁ। ଯାହା ଅସୁବିଧା ହେଉଛି, ସେଇ ମାଧ୍ୟମରେ ହିଁ ପୁଣି ନେକ୍ସଟ ଟାଇମ୍ ତାର ସମାଧାନ ବାଟ ବାହାରିବ ଏବଂ ସମସ୍ତଙ୍କର ପଇସା ପେମେଣ୍ଟ ହେଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।